ନିର୍ବନ୍ଧ ସରିଥିଲା, ଆଉ ଦିନ କେଇଟା ଗଲେ ବିବାହ ବେଦୀରେ ବସିଥାନ୍ତେ। କିନ୍ତୁ ବଡ଼ ଦୁଃଖଦ ଖବର, ଯୁବତୀଙ୍କର ମୃତଦେହ ମୁଗ ବିଲ ମଝିରେ ପଡ଼ିଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା, ହୃଦୟ ବିଦାରକ ଦୃଶ୍ୟ ଜଗତସିଂହପୁର ଜିଲ୍ଲା ସଦର ଥାନା କାଠିଆପଡ଼ା ଗାଁ ପାକନପୁର ନିକଟରେ ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, କାଠିଆପଡ଼ା ଗାଁର ପ୍ରମୋଦ ଦାସଙ୍କ ଝିଅ ଡଲି ଓରଫ ସସ୍ମିତା ଦାସ ହୋଇଥିବା ବେଳେ ଯୁବତୀଙ୍କର 3 ଦିନ ପୂର୍ବରୁ ନିର୍ବନ୍ଧ ସରିଥିଲା। ପ୍ରକୃତ ସତ୍ୟ ଜାଣିବା ପାଇଁ ପୋଲିସ ଘଟଣାର ତନ ତନ କରି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। କାରଣ ଯେଉଁ ଝିଅ ନିର୍ବନ୍ଧ ସରିଥିଲା, ତାର ବାହାବେଦୀରେ ବସିଥାନ୍ତା, କିନ୍ତୁ ବଡ଼ ଦୁଃଖ, ସେ ମୃତ୍ୟୁବରଣ କରିଛି। କିନ୍ତୁ ମୃତ୍ୟୁର କାରଣ କ'ଣ ହୋଇପାରେ, ପୋଲିସ ପ୍ରାଥମିକ ତଦନ୍ତ କରିଛି, ଯାହାଫଳରେ ପ୍ରେମଜନିତ ହତ୍ୟା ବୋଲି ପୋଲିସ ସନ୍ଦେହ କରିଛି। ପୋଲିସ ଏ ବାବଦରେ ଟିକିନିଖି ତଦନ୍ତ ମଧ୍ୟ କରୁଥିବା ସୂଚନା ହସ୍ତଗତ ହୋଇଛି। ପରିଚୟଟା ଦିଅନ୍ତୁ। ମୁଁ ହେଉଛି ସସ୍ମିତା ଦାସଙ୍କ ମା, ଲକ୍ଷ୍ମୀପ୍ରିୟା ଦାସ। କ'ଣ ହେଇଛି ଆପଣ ଝିଅ ନିଖୋଜ ଅଛି? ଝିଅର ଶନିବାର ଦିନ ମାମୁଁ ଘରକୁ ଯାଇଥିଲା। ମାମୁଁ ଘର ତା'ର ନିର୍ବନ୍ଧ ହେଇଥିଲା ରବିବାରେ। ସୋମବାର ସକାଳୁ ଘରକୁ ଆସିଲା। ଆସିଲା ପରେ ରାତି 8ଟାରେ ତା ମାଆକୁ କହିଲା ଖାଇବାକୁ କରିବା ପାଇଁ, ମୁଁ ଆସୁଛି, ଦାଦା ଖାଇଛନ୍ତି ନାହିଁ ବୋଲି ଦାଦା ଘରୁ ବୁଝିକି ଆସୁଛି। ତାପରେ ଆଉ ଘରକୁ ଫେରିନାହିଁ। କ'ଣ ହେଇଛି ବୋଲି ଆପଣ ସନ୍ଦେହ କରୁଛନ୍ତି? କ'ଣ ହେଇଛି ବୋଲି ତ ମାରିକି ତ ତା ବେକ ଦେହରୁ ହଣା ଦାଗ ଅଛି। କିଏ ମାରିକି ଫୋପାଡ଼ିଲେ ଆମେ ତ ଜାଣିନୁ, କାହାକୁ ଦେଖିନୁ ନା କିଏ ମାରିଛନ୍ତି ବୋଲି ଆମେ ଡାଉଟ୍ କରୁଛୁ। ନିର୍ବନ୍ଧ କାହା ସହିତ ହେଇଥିଲା କୋଉ? ନିର୍ବନ୍ଧ ବାଲେଶ୍ୱରର ପୁଅ ସାଙ୍ଗରେ, ଅକ୍ଷୟ ବେହେରା ସାଙ୍ଗରେ ହେଇଥିଲା। କାହା ସହିତ ଆଗରୁ କ'ଣ ସମ୍ପର୍କ ଥିଲା ବୋଲି ଆପଣ ଖବର ପାଇଥିଲେ? Love marriage. Love marriage? ଆଜ୍ଞା। ଝିଅ ଭଲ ପାଇକି ବାହା ହେଇଥିଲେ? ଆଜ୍ଞା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଦୁଃଖଦ ଘଟଣା ଘଟିଗଲା, ଆପଣ ଝିଅ ଡେଡ୍ ବଡି ମିଳିଛି। ଆଜ୍ଞା। କ'ଣ ଭାବୁଛନ୍ତି, କାହା ସହିତ କ'ଣ ଥିଲା ବୋଲି ଆପଣ ଭାବୁଛନ୍ତି ନା? ଆମେ ଭାବୁଛୁ ଗାଁରେ ତ କିଛି ପାଟିମୁଣ୍ଡ ହେଇଥିଲା। ମୁଁ ତ ନଥିଲି, ତା ବାପା ଜାଣିଛନ୍ତି, ସେ କହିବେ କାହା ସାଙ୍ଗରେ ପାଟିମୁଣ୍ଡ ହେଇଥିଲା ବୋଲି। ସେମାନେ ଆଙ୍କୁ ଗୋଟେ ଧମକେଇଥିଲେ ଯେ ତୁ ଯଦି ଏଫଆଇଆର୍ ଦେବ, ଆମେ ତୋ ଝିଅକୁ ମାରିଦେବୁ। ତାଙ୍କ କହିବା କଥା, ମୁଁ ଆଉ କିଛି ଜାଣିନି। ସେ କହିବେ, ସେ ଜାଣିଛନ୍ତି, କହିବେ। ମୁଁ ଆଜି ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ୱିଦାଉଟ୍ ବୁମ୍ରେ ସାର୍, ଯୋଉ ସସ୍ମିତା ଦାସ ଡେଡ୍ ବଡି ମିଳିଛି, ସେ ବିଷୟରେ କ'ଣ କହିବେ? କ'ଣ ଆଜି ଏ ପର୍ଯ୍ୟନ୍ତ କ'ଣ? ନାଇଁ, ଆମେ ତ ଯେତେବେଳେ ଇନଫର୍ମେସନ୍ ପାଇଲୁ, ଆଇସିଙ୍କର, ମୋର ଆଉ ଆମ ପୋଲିସ ଟିମ୍ ଆମର କ୍ୱିକଲି ସେ ସ୍ପଟ୍ରେ ପହଞ୍ଚି ସ୍ପଟ୍କୁ ସିକ୍ୟୋର କଲୁ। ଆଉ ଫରେନ୍ସିକ୍ ଏଭିଡେନ୍ସ ବି ମିଳିଛି। ଫରେନ୍ସିକ୍ ଟିମ୍ ଯାଇଥିଲେ, ଡଗ୍ ସ୍କ୍ୱାଡ଼କୁ ବି ଡକା ହେଇଥିଲା। ଆଉ ଡଗ୍ ସ୍କ୍ୱାଡ଼ ବି ଆମକୁ କିଛି ରାସ୍ତା ଆମକୁ ଲିଡ୍ ବି କରିଥିଲା। ଲୋକାଲ୍ ଭେରିଫିକେସନ୍ରୁ ଆମେ ବହୁତ କିଛି କ୍ଲୁ ପାଇଛୁ ସସ୍ପେକ୍ଟଙ୍କ ଉପରେ। ତାପରେ ଆମେ ୱାର୍କଆଉଟ୍ କରୁଛୁ ଆଉ ବହୁତ ଜଲ୍ଦି ଯିଏ କରିଛନ୍ତି, ହିନିୟସ୍ କ୍ରାଇମ୍ କରିଛନ୍ତି ମୁଦଲା, ତାଙ୍କୁ ଗିରଫ କରି ନେଇଯିବ। ଏବେ ସୁଦ୍ଧା ସାର୍ କ'ଣ ପତା ମିଳିଛି? ଆମେ ତ ପ୍ରଥମେ ହୋମିସାଇଡ଼ାଲ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେଟ୍ କରୁଛୁ। ଆଉ ଯେମିତି ଆଇଆଇସି ଆଉ ମୁଁ 2 ଜଣ ଦେଖିଲୁ, ତାଙ୍କୁ ବେକରେ ବହୁତ ଗୁଡ଼ିଏ ଇନସାଇଜ୍ ଉଣ୍ଡ ଅଛି, ହଣା ହେଇଛି। ଆଉ କାଲି ଆମେ ଜଣେ ଏଫ୍ଏମ୍ଟି ଡକ୍ଟର କି ପୋଷ୍ଟମର୍ଟମ୍ ବି କରିବୁ। ଆମକୁ ଅପରାଧୀଙ୍କ ବିଷୟରେ କିଛି କ୍ଲୁ ମିଳିଛି, ବହୁତ ଜଲ୍ଦି ଗିରଫ କରି ନେଇଯିବୁ। ସାର୍, ପୂର୍ବରୁ ମଧ୍ୟ ଏଫଆଇଆର୍ ହେଇଥିଲା। ତାଙ୍କ ବାପା ମାଆଙ୍କ କହିବା ଅନୁସାରେ ସେ କିଛି ତାଙ୍କର ପୂର୍ବ ଶତ୍ରୁତା ଥିଲା ବୋଲି। ନାଇଁ ନାଇଁ, ସେମିତି କୌଣସି ଏଫଆଇଆର୍ ହେଇନଥିଲା। ସେ ହଁ, ତାଙ୍କର ସେଇଟା ଜାଗା ବାଡ଼ି ଡିସ୍ପ୍ୟୁଟ୍ ଥିବ, ଇଏ ଅଲଗା ଜିନିଷ ଅଛି। ଆମେ ତା ଉପରେ ୱାର୍କଆଉଟ୍ କରୁଛୁ, ଆଙ୍ଗେଲ ଅଛି।